हेलो फ्रेंड्स, नमस्कार, जय जगन्नाथ। मु आपणकर प्रिय रविंदु वेलकम कर मो यूट्यूब चैनल को। आज आम मैंने बाहरी जाइलु खंडगिरी थी मौसीमा मंदिर। जेहेतु बाहुड़ा थिला तो सेठारे स्टेज प्रोग्राम चलता, तो सेठारे आम सब भजन प्रोग्राम को एंजॉय कलु। आसतु बुली जा कौन चली। आसतु आम ये देखा जगन्नाथंकर विभिन्न प्रकार भेष। एठी आम जगन्नाथंकर वेश देखा समय मो सासू माँ जाई सेठी स्टेज प्रोग्राम करने मते तो जना नथिला। मु गायबी कि प्रिपेयर होकि सेमती जाई नथिली, बाकी मो सासू बहुत इंटरेस्टेड थिले कि मु सेठी गाए बोली। तो मु आगुरु गीत गाए ना, तो सेथिपाई मो सासू माँ जाइके सेठारे कहिले तांकू गाइबा पाई। तो देखंतु, आसंतु देखिबा किपरि सेठी मोर स्टेज प्रोग्राम टी हैला आउ केमिति थिला। निश्चित आपण लाइक आउ कमेंट करिवे, निश्चित जनइबे भजन टी मोर किपरि लागिला।
ଇସ୍କନ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ନିଶ୍ଚିତ ଭୁବନେଶ୍ୱର ଇସ୍କନ ମନ୍ଦିରକୁ ଆସିଥିବେ। ଯଦି ନ ଆସିଥିବେ ତାହେଲେ ଜଲ୍ଦି ଆସିବା ପାଇଁ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଜାଗାଟେ, ଆଉ ଏଠାକୁ ଆସିଲେ ମନକୁ ବହୁତ ଶାନ୍ତି ମିଳେ। ମୁଁ ତ ବହୁତ ଥର ଆସିଛି, ବାକି ମୁଁ ଆପଣଙ୍କୁ କହିବି କି ଆପଣମାନେ ବି ଆସି କେବେ ଥରେ ବୁଲି ଯାଆନ୍ତୁ। ଯଦି ଆପଣମାନେ ଆସିଥିବେ ତାହେଲେ ଭଲ କଥା, ଯଦି ନ ଆସିଥିବେ ତାହେଲେ ଥରୁଟେ ଦେଖିବା ପାଇଁ ନିଶ୍ଚିତ ଆସନ୍ତୁ। ତାପରେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ରାମ ମନ୍ଦିର ପାଖରେ। ବାକି ଆମର ବେଡ୍ ଲକ୍, ମନ୍ଦିର ସେତେବେଳେ ବନ୍ଦ ଥିଲା। ବାକି ଆମେ କେତେ ସମୟ ୱେଟ୍ କରିଥାନ୍ତୁ। 4ଟା କି 4:30 ବେଳେ ଖୋଲିବ ବୋଲି କହିଲା। ଫ୍ରଣ୍ଟ ଗେଟ୍ ତ ଖୋଲା ନଥିଲା, ବାକି ସାଇଡ଼୍ ଗେଟ୍ ଖୋଲିଥିଲା। ତ ଆମେ ସାଇଡ଼୍ ଗେଟ୍ ଭିତରେ ପ୍ରଥମେ ଗଲୁ। ତାପରେ ଦେଖିଲା ବେଳକୁ ମନ୍ଦିର ବନ୍ଦ ଅଛି। ମନ୍ଦିର ଖୋଲିଲା ବେଳକୁ ୱେଟ୍ କଲୁ ସେଠାରେ, ବାକି ମନ୍ଦିର ଖୋଲିଲା ବେଳକୁ କହିଲେ କି 4ଟା କି 4:30ରେ ଖୋଲିବ ବୋଲି। ତାପରେ ଆମେ ସେଇଠି ବୁଲିକି ପଳେଇ ଆସିଲୁ। ବାକି ମୁଁ ତ ଯାଇଥିଲି ଆଗରୁ, ସାଙ୍ଗରେ ଯାଇଥିଲେ ମୋ ଶାଶୁ ଆଉ ଶ୍ୱଶୁର, ବାକି ସେମାନେ ଟିକେ ଦେଖିପାରିଲେନି। ନେକ୍ସଟ ଟାଇମ୍ ଆସିଲେ ନିଶ୍ଚିତ ଦେଖିବେ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂ। ଆପଣ ତ ଜାଣିଥିବେ ଭୁବନେଶ୍ୱରରେ ଥିବା ମାର୍କେଟ ବିଲ୍ଡିଂ, ଯେଉଁଠାରେ କି ସବୁକିଛି ମାନେ ଟିକେ କମ୍ ରେଟ୍ରେ ମିଳେ ଆଉ ଭଲ ବି ମିଳେ। ବାପରେ ବାପ, ମୁଁ ତ ବୁଲି ବୁଲି ପୁରା ଥକି ପଡ଼ିଥିଲି। ମୋ ଅବସ୍ଥା ପୁରା ବେହାଲ ହେଇଯାଇଥିଲା। ମୁଁ ଏଠି ସେଥିପାଇଁ ଟିକେ